ଡାକ୍ତରଖାନାରେ ଆଉ ଚଳିବନି ମନମାନି, ଦଲାଲ ମୁକ୍ତ ହେବ ଡାକ୍ତରଖାନା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୋଡ୍‌କୁ ଆସିଛି ପୋଲିସ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଆଜି ବୁର୍ଲା ବଡ଼ ମେଡିକାଲରୁ ଧରାପଡ଼ିଛନ୍ତି ଦଲାଲ। ବୁର୍ଲାରୁ ଆଜି ପାଞ୍ଚ ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏମାନେ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଫୁସୁଲାଇ ଅନ୍ୟ ହସ୍ପିଟାଲକୁ ପଠାଉଥିଲେ। ପାଞ୍ଚ ଦଲାଲ ଗିରଫ ହେବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ବିକେ ଶର୍ମା। ସ୍ପେଶାଲ ଡ୍ରାଇଭରେ ପାଞ୍ଚ ଜଣ ଯେଉଁ ଦଲାଲ ଅଛନ୍ତି ତାକୁ ଗିରଫ କରାହେଇଛି ଅର୍ ତାଙ୍କର ଏବେ କୋର୍ଟ ଚାଲାଣ ଚାଲିଛି। ଆମରା ସ୍ପେଶାଲ ଡ୍ରାଇଭ କଣ୍ଟିନ୍ୟୁ ରହିବ। ମୋ ସରକାର ଇନିସିଏଟିଭରେ ଆମେ ଇନସ୍ୟୋର କରିବୁ କି କେମିତି ସିଟିଜନ୍ସ ପୋଲିସ ଷ୍ଟେସନରେ ବେଷ୍ଟ ସର୍ଭିସେସ୍ ପାଇବେ ଅର୍ ମେଡ଼ିକାଲରେ ବି ସେ ବେଷ୍ଟ ସର୍ଭିସେସ୍ କେମିତି ପାଇବେ। ତାର ଆମର କ୍ଲୋଜ୍ ଆସୋସିଏସନ୍ ୱିଥ୍ ମେଡ଼ିକାଲ କଲେଜେସ୍ ଅର୍ ହସ୍ପିଟାଲ୍ସ ଆମର ଚାଲିଛି।